ହୋମିଓ ଔଷଧ ମରମ ଗାଥା ପଦେ ଅଧେ ବନ୍ଧୁ ମନେ ରଖିଥା। ନମସ୍କାର ପ୍ରିୟ ହୋମିଓପାଥ ବନ୍ଧୁଗଣ। ହୋମିଓ ହିଲିଂସ୍ ଦ୍ୱାରା ପଦେ ଅଧେରେ ଗୋଟିଏ ହୋମିଓ ଔଷଧର ସଂକ୍ଷିପ୍ତ ସାର ପ୍ରସ୍ତୁତ ହୋଇଛି। ସମ୍ପୂର୍ଣ୍ଣ ନହେଲେ ବି ଔଷଧଟିର ସାରମର୍ମ ଏଥିରେ ସୂଚିତ ହୋଇଛି। ଏହି ଶୃଙ୍ଖଳାରେ ଆଜି ଆମେ ଜାଣିବା ଡଲକାମାରା ସମ୍ପର୍କରେ। ଥଣ୍ଡା ବାୟୁ, ଥଣ୍ଡା ପାଣି ତଥା ଆର୍ଦ୍ର ସ୍ଥାନେ କରୁଥିଲେ ବାସ, ଡଲକାମାରାର ସକଳ ପୀଡ଼ାର ସହଜେ ହୁଏ ପ୍ରକାଶ। ପାଗ ଯେବେ ଯାଏ ହଠାତ୍ ବଦଳି ଗରମରୁ ଆର୍ଦ୍ର ଥଣ୍ଡା, ସର୍ଦ୍ଦି ବାତ ପୀଡ଼ା ଅଗିଆ ବାତ ଓ ଶୋଥରେ ହୁଅଇ ଲୋଡ଼ା। ଅଗିଆ ବାତର କୁଣ୍ଡୟନ ଜ୍ୱାଳା, ଥଣ୍ଡାରେ ହୁଅଇ ହ୍ରାସ, ମୁହଁ ହାତ ତଥା ଅଙ୍ଗୁଳି ଭାତୁଡ଼ି କ୍ଷେତ୍ରରେ ଲୋଡ଼ା ଅବଶ୍ୟ। ପୁଣି ଥରେ, ଥଣ୍ଡା ବାୟୁ, ଥଣ୍ଡା ପାଣି ତଥା ଆର୍ଦ୍ର ସ୍ଥାନେ କରୁଥିଲେ ବାସ, ଡଲକାମାରାର ସକଳ ପୀଡ଼ାର ସହଜେ ହୁଏ ପ୍ରକାଶ। ପାଗ ଯେବେ ଯାଏ ହଠାତ୍ ବଦଳି ଗରମରୁ ଆର୍ଦ୍ର ଥଣ୍ଡା, ସର୍ଦ୍ଦି ବାତ ପୀଡ଼ା ଅଗିଆ ବାତ ଓ ଶୋଥରେ ହୁଅଇ ଲୋଡ଼ା। ଅଗିଆ ବାତର କୁଣ୍ଡୟନ ଜ୍ୱାଳା, ଥଣ୍ଡାରେ ହୁଅଇ ହ୍ରାସ, ମୁହଁ ହାତ ତଥା ଅଙ୍ଗୁଳି ଭାତୁଡ଼ି କ୍ଷେତ୍ରରେ ଲୋଡ଼ା ଅବଶ୍ୟ। ଧନ୍ୟବାଦ।